ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ବହୁ ଜଣଙ୍କର ରିକ୍ୱେଷ୍ଟ ଆସିଥିଲା ଯେ ମୁଁ ବିନା ପିଆଜ ରସୁଣର କିଛି ତରକାରୀ କରିକି ଦେଖାଏ, ତ ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ତିଆରି କରି ପୋସ୍ତୋ ଆଣିଛି, ଯାହାକି ଜହ୍ନି ଆଳୁ ପୋସ୍ତୋ। ଜହ୍ନି ଆଳୁ ପୋସ୍ତୋ ଖୁବ୍ କମ୍ ସମୟ ଭିତରେ ହୋଇଯାଇଥାଏ ଏବଂ ଖାଇବା ପାଇଁ ଭାରି ଟେଷ୍ଟି ମଧ୍ୟ ଲାଗିଥାଏ। ଜହ୍ନି ଆଳୁ ପୋସ୍ତୋଟି ଆମ ଉତ୍ତର ଓଡ଼ିଶାରେ ଭାରି ପ୍ରସିଦ୍ଧ। ତାହେଲେ ଚାଲନ୍ତୁ ଏହାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପ୍ରଥମେ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ କରିନିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ନୂଆ ନୂଆ ରେସିପିଗୁଡ଼ାକ ଆଣିବି ଆପଣଙ୍କ ପାଖରେ ସେ ସହଜରେ ପହଞ୍ଚିଯିବ। ଜହ୍ନି ଆଳୁ ପୋସ୍ତୋ ପାଇଁ ମୁଁ 4 ମିଡିୟମ୍ ସାଇଜ୍ର ଜହ୍ନି ନେଇଛି। ତାକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ କରିଦେବି। 2 ଆଳୁ ନେଇଛି ଏବଂ କିଛି ପୋସ୍ତୋ, 2 କଞ୍ଚା ଲଙ୍କା ନେଇଛି। ଏହା ଛଡ଼ା ଆମକୁ ତେଲ, ହଳଦୀ ଗୁଣ୍ଡ, ଲୁଣ ଏବଂ ପାଣିର ଆବଶ୍ୟକତା ପଡ଼ିବ। ମୁଁ 4 ବଡ଼ ସ୍ପୁନ୍ ପୋସ୍ତୋ ନେଇଯାଇଛି। ତାକୁ ତରକାରୀ କରିବାର ଅଧଘଣ୍ଟା ପୂର୍ବରୁ ମୁଁ ବତୁରେଇଦେବି। ଟିକେ ଉଷୁମ ପାଣିରେ ପୋସ୍ତୋଟିକୁ ମୁଁ ବତୁରେଇ ଦେଲେ ସେତେବେଳେ ବାଟିବା ସମୟରେ ଖୁବ୍ ଶୀଘ୍ର ଭଲ ଭାବରେ ଚିକ୍କଣ କରି ବାଟି ହୋଇଯିବ। ପୋସ୍ତୋ ବତୁରିବା ଭିତରେ ଆମେ ପରିବା କାଟିଦେବା। ଦେଖନ୍ତୁ ମୁଁ ଛୋଟ ଛୋଟ ପିସ୍ କରି ଆଳୁ ଏବଂ ଜହ୍ନିକୁ କାଟି ନେଇଛି। ପୋସ୍ତୋ ବତୁରିବାର 20-25 ମିନିଟ୍ ପରେ ତାକୁ ବାଟି ପେଷ୍ଟ କରିଦେଇଛି। ଏବେ କରେଇ ଗରମ କରି ସେଥିରେ 3 ବଡ଼ ସ୍ପୁନ୍ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲରେ କଲେ ପୋସ୍ତୋଟି ଆମର ବହୁତ ଟେଷ୍ଟି ଲାଗିଥାଏ। ତାପରେ ଜିରା ଏବଂ ସୋରିଷ ଫୁଟଣ ପକାଇ ଦେଇଛି। ଆମ ଓଡ଼ିଆ ଘରମାନଙ୍କର ତ ବିନା ଫୁଟଣରେ କୌଣସି ତରକାରୀ ହୁଏ ନାହିଁ। ଏବେ ଆଳୁ ଏବଂ ଜହ୍ନି କଟାଗୁଡ଼ିକ ପକାଇ ଭଲ ଭାବରେ ସନ୍ତୁଳେଇ ନେବି। ଏବେ ଗୋଟେ ଛୋଟ ସ୍ପୁନ୍ରେ ସ୍ପୁନ୍ଟିଏ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ତାକୁ ସିଝିବା ପାଇଁ ମୁଁ ଦେବି। ଫ୍ଲେମ୍ଟି ମିଡିୟମ୍ କରିଦେଇ ଘୋଡ଼େଇ ଦେବି ଏବଂ କିଛି ସମୟ ଜହ୍ନି ଆଳୁକୁ ସିଝିବା ପାଇଁ ମୁଁ ଦେବି। ଏବେ ଟିକେ ଚେକ୍ କରିଦେବା। ଦେଖନ୍ତୁ ଜହ୍ନି ଆଳୁ ଆମର ସିଝିଗଲାଣି ବା ଭାଜି ହୋଇଗଲାଣି ଭଲ ଭାବରେ। ଏବେ ପୋସ୍ତୋ ବଟାଟିକୁ ଆମେ ପକାଇଦେବା। ଯେହେତୁ ପୋସ୍ତୋରେ ମୁଁ ଆଗରୁ ମରିଚ ବାଟିଥିଲି ତେଣୁକରି ଏଠାରେ ମୁଁ ମରିଚ ଗୁଣ୍ଡ ଆଉ ପକାଇ ନାହିଁ, ଯଦି ଆପଣ ଚାହିଁବେ ପକାଇ ପାରିବେ। ପୋସ୍ତୋ ମସଲାଟିକୁ ଭଲ ଭାବରେ ପରିବା ସହ ମିଶାଇ 1.5 ଗିନା ମୁଁ ପାଣି ମିଶାଇ ଦେଇଛି, ମାନେ 1 ଗିନା ଏବଂ ଆଉ 1 ଗିନାର ଅଧା। ତାପରେ ତାକୁ ଘୋଡ଼େଇ ଦେଇ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ହାଇ ଆଞ୍ଚରେ ଆମେ ଫୁଟେଇବା। ଗୋଟେ ବଏଲ୍ ଦେଖନ୍ତୁ ପଳେଇ ଆସିଲାଣି। ଏବେ ଆଉ ଟିକେ ଚାରିପଟେ ଘାଣ୍ଟି ଦେବା ଏବଂ ଆଉ ଥରେ ଘୋଡ଼େଇ ଦେଇ ଆଞ୍ଚଟିକୁ ଧିମା କରିଦେବା ଏବଂ ଆଉ ଟିକେ ଫୁଟିବା ପାଇଁ ଦେବା। 2 ହୋଇଗଲାଣି, ଏବେ ଘୋଡ଼ଣୀ କାଢି ଟିକେ ଦେଖିଦେବା। ଦେଖନ୍ତୁ ଆମର ଜହ୍ନି ଆଳୁ ପୋସ୍ତଟି ପୁରାପୁରି ହୋଇଗଲାଣି। ଏବେ କଞ୍ଚା ସୋରିଷ ତେଲ 2 ପକାଇ ଦେଇ ଭଲ ଭାବରେ ମିଶାଇ ଦେବା ଏବଂ ଫ୍ଲେମ୍ଟି ଆମର ସ୍ୱିଚ୍ ଅଫ୍ କରିଦେବା। ସୋରିଷ ତେଲ ଫଳରେ ଆମର ଜହ୍ନି ଆଳୁ ପୋସ୍ତରେ ଫ୍ଲେଭର୍ଟି ବହୁତ ଭଲ ଆସିବ। ଗରମ ଗରମ ଭାତ, ରୁଟି, ପରଠା ସହିତ ଆପଣ ଜହ୍ନି ଆଳୁ ପୋସ୍ତୋ ଖାଇପାରିବେ। ବିନା ପିଆଜ ରସୁଣର ଜହ୍ନି ଆଳୁ ପୋସ୍ତୋଟି ଯଦି ଆଜିର ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ଶେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।